ରଖନ୍ତୁ ସାର୍ ଦେମି କେତେବେଳେ ଆପଣ ରଖନ୍ତୁ ସାର୍ ଠିକ୍ ଅଛି ନାହିଁ ରଖନ୍ତୁ ରଖନ୍ତୁ ପଛରେ ଦେବେ ଆଉ କ'ଣ ଯାଆନ୍ତୁ ଅନୁରୋଧ ଗୋଟେ ରଖନ୍ତୁ କ'ଣ 500 ଦେବେ ଯାଆନ୍ତୁ ଆଜ୍ଞା ଆବଶ୍ୟକ ନାହିଁ ପଛରେ 500 ଦେବେ ଯାଆନ୍ତୁ ଯେତେବେଳେ ହବ ଦେବେ ଯାଆନ୍ତୁ ପଇସା ଦେଇକି କରିବେ ଆଜ୍ଞା ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି ନା ହଁ ପଇସା ଦେଇକି କହିଲେ ବି ଅଛି ତା ରେଟ୍ ଅଛି ଅଲଗା ଆପଣ କିସ ଟନ୍ କରିବେ କରିଦିଅନ୍ତୁ ଟିକେ ଯାହା ହଉ ମୁଁ ହଇରାଣ ହେଉଛି ରେଟ୍ଟା ଛିଡ଼ିଲେ କରିବେ ଆପଣ କରୁନାହାନ୍ତି ପଇସା ତ ଆପଣ ଦେଉଛନ୍ତି ହଁ ପଇସା ଦିଅନ୍ତୁ ଦେଉନାହାନ୍ତି ପଇସା ମୁଁ କରିଦେବି ସାର୍ଟିଫିକେଟ୍ କରିଦେବି ଏବେ କରିଦେବି ଦିଅନ୍ତୁ ପଇସା କେତେ ପଇସା ଆପଣ ଦେଉନାହାନ୍ତି କେତେ ଦେବେ ହେଇଗଲା 200 200 କରିବେ 200 ଆପଣ କ'ଣ ଆମ ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇ କରିବି 200 ଟଙ୍କାରେ ମୁଁ ଚାକିରି କରିଛି ନା ସାର୍ କେତେ ଦିନ କୁହନ୍ତୁ ତେଣୁ ବା କହିଲି ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ ସାର୍ ଆମେ ସେ କାମ କରିପାରିବୁ ନା ସାର୍ ଆମର ଏତେ ବାଟ ଇଏ ନାହିଁ ଆପଣ ତ କରିପାରିବେନି ଆପଣ କାହିଁ ପଇସା ମାଗିଥିଲା ପଇସା ଆପଣ ଦିଅନ୍ତୁ ବୋଲି ପିଲାଟା କଥା ମୁଁ ଦୌଡ଼ିମି ଆଡ଼େ ସିଆଡ଼େ ବା କହିଲି ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା ମୋ ବାପା ମାଆଙ୍କୁ ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି ମୁଁ ମୋ ଭବିଷ୍ୟତର ବଳି ଦେବି ନା ଆଉ ଢେର କରିଛି ନ ହେବା କାମ ବି ମୁଁ କରିକି ଦେଇଛି ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି ଏମାନଙ୍କୁ ସାହାଯ୍ୟ କରିକି କିଛି ଲାଭ ନାହିଁ ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବା ମୁଁ ସାର୍ କ'ଣ ଜାଣିନି ସେ କଥା ଆରେ ସେ କଥା ନୁହଁ କିଛି ନାହିଁ ସାର୍ ଆପଣଙ୍କ ସହିତ ମୋର ଯୁକ୍ତି କରିକି କିଛି ଆବଶ୍ୟକ ନାହିଁ ମୁଁ ମୋ କାମ କରିବି ମୁଁ ମାଇଣ୍ଡରେ ପୁରେଇଛି ମୁଁ ମୋ କାମ କରିବି କିଛି କରିବିନି ଆଉ ଥରେ କରିଦିଅନ୍ତୁ କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ ମୋର ଆପଣ ମନେ ରଖିଲେ ମୋର କ'ଣ ହେବ ତ ଲକ୍ଷ ଲକ୍ଷ ଲୋକ ମନେ ରଖୁଛନ୍ତି ଆପଣ ନ ଲେଖିନେ ନା ଆମେ ରଖିଥିବୁ ତା ମୋର ଏ କାମ ସାର୍ କରିଥିଲେ ବୋଲି କାହିଁକି ଆଜ୍ଞା ମନେ ରଖିବେ ମୋତେ ମୋତେ କାହିଁ ମନେ ରଖିବେ ମୋତେ ମନେ ରଖିବେ ମୁଁ କ'ଣ ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କର କାମରେ ଲାଗିବି କାମରେ ଲାଗିବେନି ନାହିଁ ଯାଆନ୍ତୁ ଯଦି ନାହିଁ ଯାଆନ୍ତୁ ନା ନା ସେଟା ସାର୍ ଶୁଣନ୍ତୁ ଏଟା ନହେବା କାମ କଲେ ନହେବା କାମଟା ହେଲେ ଆପଣ ବା କହିଲେ ଥ୍ୟାଙ୍କସ୍ ଯାଉଛି ଏଇ ଦେଖୁନାହାନ୍ତି ମୁଁ ମନେ ଆପଣ ତ ପ୍ରଥମ କହିଲି ନେଲେ ମାନେ ପ୍ରଥମେ କହିଲେ କ'ଣ ଆପଣଙ୍କ କାମ କରିବେ ଆପଣ 200 ଟଙ୍କା କ'ଣ ଗୋଟେ ଆରାଇର ମୁଣ୍ଡ ନା 200 ଟଙ୍କା ଆପଣଙ୍କ ରିଲିଗାଲି କାମ କରିବେ ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣଙ୍କ ରିଲିଗାଲି କାମରେ ନ ଦେବେ ନାହିଁ ନା ତ ଆପଣ କାହିଁ ପଇସା କଥା ଉଠାଉଥିଲେ ରଖନ୍ତୁ ପୁରା 500 ରଖନ୍ତୁ ସାର୍ ଏଗୁଡ଼ା ନେଇଯାଉ କ'ଣ କରିଦେଇଛି ମାଗଣା ଯାଆନ୍ତୁ ନା ସାର୍ ରଖନ୍ତୁ ମୋର ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍ ଶୁଣି ସାର୍ ବେଶୀ ଆପଣଙ୍କର ଶୁଣନ୍ତୁ ମୁଁ କହିଲି ଗୋଟେ କଥା ଆପଣ ମନା କଲେ ବା ସ୍ୱାଗତ କରୁଛି ଆପଣ ଯାଆନ୍ତୁ ଆପଣଙ୍କ କାମ କରିଦେଲି ସେଟା ସାର୍ ଶୁଣନ୍ତୁ ଆମେ ଗୋଟେ ଏଇ ଲୋକାଲ ବାସିନ୍ଦା ଆମର ସବୁବେଳେ କାମ ପଡ଼ିବ ଆମେ ସେଟା ଠିକ୍ ହେବ ନା ସମ୍ପର୍କ ରହିବା ଦରକାର ସବୁବେଳେ କାମ ପଡ଼ିବ କି ଆପଣଙ୍କର ନ ହେବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ ହଁ ମୁଁ ଆପଣଙ୍କୁ 5000 ରହିବି ହଁ ରଖନ୍ତୁ ସାର୍ ଦେମି କେତେବେଳେ ଆପଣ ରଖନ୍ତୁ ସାର୍ ଠିକ୍ ଅଛି ନାହିଁ ରଖନ୍ତୁ ପଛରେ ଦେବେ ଆଉ କ'ଣ ଯାଆନ୍ତୁ ଅନୁରୋଧ ଗୋଟେ ରଖନ୍ତୁ କ'ଣ 500 ଦେବେ ଯାଆନ୍ତୁ ଆଜ୍ଞା ଆବଶ୍ୟକ ନାହିଁ ପଛରେ 500 ଦେବେ ଯାଆନ୍ତୁ ଯେତେବେଳେ ହବ ଦେବେ ଯାଆନ୍ତୁ ହଉ ରଖନ୍ତୁ ଆଉ କାହିଁ ମନ ଦେହ କରି ରଖନ୍ତୁ